ଚୀନ୍ ତା'ର ବିସ୍ତାରବାଦୀ ଓ ଗୁଣ୍ଡାଗର୍ଦ୍ଦି ପାଇଁ ସାରା ଦୁନିଆରେ ଜଣାଶୁଣା। କେତେବେଳେ ଛୋଟ ଛୋଟ ପଡ଼ୋଶୀ ଦେଶଙ୍କ ଜାତୀୟ ସୀମାକୁ ବଳପୂର୍ବକ କବ୍ଜା କରିନିଏ ତ କେତେବେଳେ ଆନ୍ତର୍ଜାତୀୟ ସମୁଦ୍ର ସୀମାରେ ଦାଦାଗିରି କରେ। ଉଭୟ ସାମରିକ ଓ ଆର୍ଥିକ ଶକ୍ତି ଆଗରେ ହାର ମାନି ଛୋଟ ଦେଶଗୁଡ଼ିକ ଚୁପ୍ ହୋଇଯାଇଥାନ୍ତି। କାରଣ ଚୀନ୍ ଆଗରେ ସେମାନେ ସମକକ୍ଷ ନୁହନ୍ତି। ହେଲେ ଗତବର୍ଷ 2020ରେ ଚୀନ୍କୁ ଗଲବାନ ଘାଟିଠାରେ ଭାରତୀୟ ସୈନିକ ମଜା ଚଖାଇ ଦେଇଥିଲେ। ପ୍ରାୟ 40ରୁ ଅଧିକ ସୈନିକଙ୍କୁ ମାରି ଚୀନ୍କୁ ଜଣାଇ ଦେଇଥିଲେ ଯେ ଭାରତୀୟ ଯବାନ ମଧ୍ୟ ତାଙ୍କଠାରୁ କମ୍ ନୁହନ୍ତି। ଆମେରିକାରେ ବାଇଡେନ୍ ସରକାର ଆସିବା ପରେ ଆମେରିକା ଚୀନ୍ ଆଡ଼କୁ ଟିକିଏ ଢଳି ପଡ଼ିଲା। କାରଣ ବାଇଡେନ୍ ସରକାର ଉଦାରବାଦୀ ଓ ନରମ ବିଚାରଧାରା ଅଟନ୍ତି। ଏହା ବ୍ୟତୀତ ଅପେକ୍ଷାକୃତ ଚୀନ୍ ସମର୍ଥକ ହୋଇଥିବାରୁ ଚୀନ୍ର ମନୋବଳ ବହୁତ ବଢ଼ିଗଲା। କିନ୍ତୁ ବାଇଡେନ୍ଙ୍କ ତରଫରୁ ଏବେ ଯେଉଁ ବୟାନ ଆସୁଛି, ଚୀନ୍ ପାଇଁ ଚିନ୍ତାର ବିଷୟ ଅଟେ। ସୂଚନା ହିସାବରେ ବାଇଡେନ୍ ବୟାନ ଦେଇଛନ୍ତି ଯେ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଆକ୍ରାମକ ନୀତି ଅନୁସରଣ କରିବାକୁ ସେ ଯାଉଛନ୍ତି। ଆମେରିକା କଂଗ୍ରେସ ସଂଯୁକ୍ତ ବୈଠକରେ ସମ୍ବୋଧନ କରି କହିଛନ୍ତି କି ଆମେରିକା ହିନ୍ଦ ମହାସାଗର ଓ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ପୂର୍ବ ଭଳି ମଜବୁତ ସୈନ୍ୟ ସ୍ଥିତିକୁ ବଜାୟ ରଖିବ। ପରୋକ୍ଷ ଭାବରେ ଚୀନ୍କୁ କହିଦେଇଛନ୍ତି କି ଆମେରିକା ହିନ୍ଦ ଓ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ସୈନ୍ୟ ବୃଦ୍ଧି କରି ଅନ୍ୟ କୌଣସି ଦେଶ ସହ ସଂଘର୍ଷ କରିବାକୁ ଚାହୁଁନାହିଁ, ବରଂ ଅନ୍ୟ କେହି ଦେଶ ଏହି କ୍ଷେତ୍ରରେ ଏପରି ନ କରିବା ପାଇଁ ଏଭଳି ପଦକ୍ଷେପ ନେଉଛି। କହିବାକୁ ଗଲେ ଚୀନ୍ ଉକ୍ତ କ୍ଷେତ୍ରରେ ସାମରିକ ଶକ୍ତି ଦେଖାଇ ଆନ୍ତର୍ଜାତିକ ସାମୁଦ୍ରିକ ନିୟମକୁ ଖାତିର ନ କରି ବହୁଦିନ ଧରି ଦାଦାଗିରି କରି ଆସୁଅଛି। ଫଳରେ ଛୋଟ ଛୋଟ ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ ସବୁବେଳେ ଭୟ ଓ ତନାବପୂର୍ଣ୍ଣ ପରିସ୍ଥିତି ଲାଗି ରହୁଛି। ରାଷ୍ଟ୍ରପତି ବାଇଡେନ୍ ଆହୁରି ମଧ୍ୟ କହିଛନ୍ତି କି ଆମେରିକା ହେଉଛି ପ୍ରଥମ ଓ ସର୍ବପୁରାତନ ଗଣତାନ୍ତ୍ରିକ ଦେଶ। ଆମେରିକା ମାନବ ଅଧିକାର ଓ ମୌଳିକ ଅଧିକାର ପ୍ରତି ବହୁତ ସମ୍ବେଦନଶୀଳ ଓ ପ୍ରତିବଦ୍ଧ। ହଂକଂ ଓ ଚୀନ୍ର ସିଂଜିଆନ୍ ପ୍ରଦେଶରେ କିପରି ଲୋକଙ୍କ ମାନବ ଅଧିକାରର ଉଲ୍ଲଂଘନ ହେଉଛି, ସେ ବିଷୟରେ ବୋଧହୁଏ ବାଇଡେନ୍ ଦର୍ଶାଇ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଚୀନ୍ ବାଇଡେନ୍ ସରକାର ବିଷୟରେ ଯାହା ଭାବୁଥିଲା, ପୁରା ଓଲଟା ପଡ଼ିଗଲା। ଯାହା ବି ହେଉ, ଚୀନ୍କୁ ଲଗାମ ଲଗାଇବା ଜରୁରୀ ଅଟେ। ନହେଲେ ସାରା ବିଶ୍ୱରେ ଅଶାନ୍ତିର ଛାୟା ଢାଙ୍କି ହେବାର ସମ୍ଭାବନା।